ଝିଅ ଅଛନ୍ତି। ପିଲାଦିନରୁ ବଡ଼ କଲୁ, ଭଲ ଚାକିରି କଲେ, ହେଲେ ଏବେ କେହି ପଚାରୁ ନାହାନ୍ତି। ସମସ୍ତେ ଥାଇ ମଧ୍ୟ ଆମେ ଅଲୋଡ଼ା। ଛୋଟରୁ ବଡ଼ କରିଥିବା ବାପା ମାଆଙ୍କୁ ତାଙ୍କ ବୃଦ୍ଧା ବୟସରେ ବେସହାରା କହିଦେଇଛନ୍ତି ତାଙ୍କ ପିଲା। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ଏମକେସିଜି ମେଡିକାଲ ପରିସରର। ଦିନ ଥିଲା ଏମାନେ ସମାଜରେ ଏକ ପ୍ରତିଷ୍ଠିତ ଜୀବନ ବଞ୍ଚୁଥିଲେ, ବନ୍ଧୁ ପରିଜନଙ୍କ ସହ ବେଶ ହସଖୁସିରେ ଜୀବନ ବିତାଉଥିଲେ। ହେଲେ ଏବେ ବାସହରା ହୋଇ ମେଡିକାଲରେ କାଟୁଛନ୍ତି ଦିନ। ପରିବାର କଥା ପଚାରିଲେ ଆଖିରେ ଲୁହ ଜକାଇ ନିଜ କୋହଭରା କଣ୍ଠରେ କହୁଛନ୍ତି, ସମୟ ଥିଲା ସମସ୍ତେ ଥିଲେ, ଏବେ କେହି ନାହାନ୍ତି। ସେ ଝିଅ ଅଛନ୍ତି କି କାରଣ ଥିଲା ଏବେ ଆଉ ନାହିଁ। ଆଗରୁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗରେ ଚାକିରି କରୁଥିଲି, ଏକ୍ସଟ୍ରା ଅଡିଟିଂ ଅଫିସ ଏଷ୍ଟାବ୍ଲିଶମେଣ୍ଟରେ, ତାପରେ ଏଇଠି ଆଉ କ'ଣ, ତାପରେ ସିଟି ହସ୍ପିଟାଲ, ତାପରେ ଥନ ମୁଖ୍ୟ ହସ୍ପିଟାଲ ଏମକେସିଜି ହସ୍ପିଟାଲ, ତାପରେ ଏଇଠି। ଘର କୋଉଠି ମା? ମଙ୍ଗଳାର ସାହି, ମଙ୍ଗଳାବାର ମେଡିକାଲରେ। 30 ବର୍ଷ ହେଲା, କିଏ ପଚାରୁ ନାହାନ୍ତି ଘରେ, କିଏ ପଚାରୁ ନାହାନ୍ତି? ନାଇଁ ନା। କୋଉଠି ଅଛି ଝିଅ? ସେ ଇଞ୍ଜିନିୟର ବିଜିନାର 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 ଏଇଟା କିଆ କୁ ଚୋରା ଫିଙ୍ଗିରି ବୈଛି। ମୋ ଗାଁ ନାହିଁ, ଗଣ୍ଡା ନାହିଁ, କିଏ ନାହିଁ, ପୁଅ ନାହିଁ, ଝିଅ ନାହିଁ କି। ଚିକିତ୍ସା ବାହାନା ରାଣୀ ଏମାନଙ୍କୁ ଏମକେସିଜି ମେଡିକାଲରେ ଛାଡ଼ି ଯାଇଛନ୍ତି ପରିବାର ଲୋକେ। କିଏ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିଲା ତ ଆଉ କିଏ ଭେଷଜ, ଏପରି ଅନେକ ବିଭାଗରେ ରହି ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ମଧ୍ୟ କେହି ନେବାକୁ ଆସିଲେ ନାହିଁ। ପରେ ଡାଇରିଆ ୱାର୍ଡରେ ସମସ୍ତଙ୍କୁ ଏକାଠି ରଖି ସେବା କରୁଛନ୍ତି ସ୍ୱେଚ୍ଛାସେବୀମାନେ। ସ୍ୱେଚ୍ଛାସେବୀମାନେ ନିଜ ପରିବାର ସଦସ୍ୟଙ୍କ ଭଳି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସେବା କରୁଛନ୍ତି। କ'ଣ ଜଣେ ଜଣେ ବର୍ଷେ ପାଖାପାଖି ହେଲେଣି ଅଛନ୍ତି, ମୁଁ ଏବେ ବର୍ଷେ ହେଲା ଡ୍ୟୁଟି କଲିଣି, ଆଉ ଆଙ୍କର ସମସ୍ତେ ଥାଇରେ ବି କିଏ ନେବାକୁ ଚାହୁଁନାହାନ୍ତି। ଆଣି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ସରି, ଆଉ କିଏ ଆଡ୍ରେସ୍ ଦେଉନି, କିଏ ଆଙ୍କଣ କିଏ ନେଉନି। ଆଉ ଗାଧୁଆ ଗାଧୁ କରାହେଉଛି, ଟିଫିନ୍ ଦିଆହେଉଛି, ତାପରେ ଟିଫିନ୍ ସରିଲା ପରେ ଆଉ ଥରେ ଖାଇବାକୁ ଦିଆହେଉଛି, ଯିଏ ମେଡ଼ିସିନ୍ ଖାଇବ ସେକୁ ମେଡ଼ିସିନ୍ ବି ଦେବାକୁ ପଡ଼ୁଛି। ସବୁ ନିଜ ଲୋକ ନିଜର ପିଲାଣୁ ଯେନ୍ କରୁଛୁ ସେମିତି ନିଜର ପିଲାଣୁ କଲା ପରେ ସବୁ ଯାହା କରିବାକୁ ପଡ଼ୁଛି। ଆଉ ସମସ୍ତଙ୍କୁ ପଚାରିଲେ ସମସ୍ତେ କହୁଛନ୍ତି ଯେ ମୋର ପୁଅ ଅଛି, କେବଳ ସ୍ତ୍ରୀ ଅଛନ୍ତି, ଆଉ ଝିଅ ଅଛନ୍ତି, କହୁଛନ୍ତି କିଏ ପାଖକୁ ଆଉନାହାନ୍ତି। ଫୋନ୍ ନମ୍ବର ଦେଉଛନ୍ତି, ଡକାଉଛନ୍ତି, କେହି ବି ନାହାନ୍ତି। ତାଙ୍କୁ କହୁଛ ଆପଣ ଘରକୁ ଗାଁକୁ ନେଇକି ଛାଡ଼ୁ କି ନା ମୋତେ କିଏ ରଖିବେନି। ସଂସାର ଏବଂ ପରିବାର ଏ ସମସ୍ତେ ଏମାନଙ୍କର ରହିଛନ୍ତି, କିନ୍ତୁ କେହି ପରିଣତ ବୟସରେ ପଚାରୁ ନଥିବା ଯୋଗୁଁ ମେଡ଼ିକାଲ ହିଁ ଏମାନଙ୍କ ପାଲଟିଛି ସାଭ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।